Akhil. मत कहीं आगू पहल चो। तो मैं मोटा आ चुना है। तो तुमको धारी पारी बनी है। मोटे मोटे को धारी पके, वो तो मैं पोता ना धारी पारी। नहीं नहीं। ये बोल रहा हूँ मार। नमस्ते। अंके इतने चांदी आले, फेल आटे ही दो। सॉरी हाथ फेल ही दो। तब करो। जो मामू को दिया वो सामना करो, सामना कोरी उठे, करो, सामना कोरी उठे। येली ते सुना गोना यूबी यूबी देखलो घोड़ाटा केमती हिची वाओ गेली माइंड ब्लोइंग गेली की सुना गोना मोर तो आज रज गेली सेठी की देखो सुनो चलो से टिकी जीवा बहुत खुश गली कुछ नहीं मुझे कि आम हूँ एक कॉलोनी रे फर्स्ट एंड लकी पर्सन जहाँ इतने सब गण आम पाई अरे गण देखो देखो से बिस्कुट देख कौन लगे कहीं ना तुलु पाकला होनी आराम से देखे आपको जो दी नहीं कि वो बाबा को दे दे भी ना वो बाबा को रखिए मौते पूरा कांधर वासे टोटल कॉलोनी जाको बुले हैं मौते चु डाको दिनी मौजूरे मौजूरे एक नॉनसेंस इडियट कहीं घरे रही चु पढ़ाया टू आउ टोटल एक आई बेटी मौते पूरा मौत बोल पाई बेला पूरा मुझे ना वासे ही बुले बस तो ना ओ वाव सो ब्यूटीफुल डिजाइन पूरा लेटेस्ट यार बट मुकोटे को तो बुझी पर नहीं इतने सब वो गोना इतनी रोकी लेके मिली चार से कथा आगे हमको मिली ची माने आमुर ऑन्टी फूल हवा दरकार चल चल जल्दी चल उठा है सब बुझी लो भाव को इतने लागू ची चोकना ये ही थी कोटी निश्चय थी बो
ଏତେ ସବୁ ଘଣା ଦେଖି ସାରିଲା ପରେ ସେ ଆଗ ଏଠି ପଳେଇଥିବ ନା କଣ? ଏ ଖାଇ ଗୋଟେ ଏମିତି ଝାବଡ଼ ଭଳିଆ କଥା ତା କହୁଛୁ, ଚକରା ଏଇଠି ଥିବ, ସିଏ କାହିଁ ଏଇଠି ରହିବ ବା? ଏ ଚାକର ମାକର ଲୋକ କୁଆଡ଼େ ପଡ଼ିବ, ତା କଥା ଛାଡ଼େ, ଜଲ୍ଦି ଜଲ୍ଦି ଆକୁ ବ୍ୟାଗରେ ଭର୍ତ୍ତି କର। ଏବେ ବ୍ୟାଗ କାହିଁ ବା ବ୍ୟାଗ କଥା, ଆମେ ଏତେ ସବୁ ଘଣା ନବା କେମିତି? ତୁ ଗୋଟେ କାମ କର, କଣ ଗୋଟେ କର, ଭର୍ତ୍ତି କର ସବୁ। ହଁ ଶୁଣ ମିଲି, ଗେଲି ତମେ ଦି ଜଣ ଯାକ ପୁଳାଏ ପୁଳାଏ ଘୋଡ଼ା ପିନ୍ଧି ପକ, ଆଉ ଯାହା ରହିବ ବାହୁ ଶୁଣ, ତୋର ମୋର ପକେଟ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ଆଉ ଯୋଉ ଯୋଉ କପଡ଼ା ଅଛି ସବୁ ପ୍ୟାଣ୍ଟ ଭିତରେ ଭର୍ତ୍ତି କରିଦେବା, ତାପରେ ଏତେ କଥା କହିବାକୁ ସମୟ ନାହିଁ, ଚାଲ ପଳେଇ ଚାଲ। ଡାକ୍ତର ବାବୁ ଡାକ୍ତର ବାବୁ, ମୁଁ ତମ ଗୋଡ ଧରୁଛି, ମତେ ବ୍ୟାକ୍ ସାଇଡ୍ରେ ରଖନି, ଭୂତ ମତେ ଟାଣି ନେଇଯିବ। ଠିକ ଅଛି କୈଳାସ ବାବୁ, ତମେ ଆଗକେ ଆସ, ମୁଇଁ ପଛକେ ଯାଉଛି। ମୁଁ ଆଗକୁ ଯିବି, ଇଏ ଆଗରୁ ଯଦି ଭୂତ ମତେ ଆଟାକ୍ କଲା ମୁଁ। ଓ କୈଳାସ ବାବୁ, କାଣା ଲାଗି ଏନ୍ତା ଡ୍ରାମେ ବାଜେନ୍ତି ହଉଛ? ଚାଲ ଆଗେଇ ଚାଲ, କିଛି ନିଅ, ଆଗେଇ ଚାଲ। ହଉ ହଉ ମୁଁ ଯାଉଛି। ସମୀର ବାବୁ, ମୁଁ ଆଗରେ ଯାଉଛି, ତମେ ମୋ ବ୍ୟାକ୍ ସାଇଡ୍ଟା ଟିକେ ଭଲକି ଧରୁଥବ। ଆଗକୁ ଯିବିନି, ଆଗକୁ ଯିବିନି, ଆଗରେ ବି ଭୂତ। କୈଳାସ ବାବୁ, ନାଇଁ ନାଇଁ ମୁଇଁ ଅଛି, ମୁଇଁ ତମର ପଛରେ ଅଛି, ତମେ ଯେତେବେଳେ ବି ବୁଲିକି ଦେଖିବ ମତେ ମୁଇଁ ପଚାରିଥିବି, ମୁଁ ଦେଖା ନେଇ ଯିବି। ଲାଇଟ୍ଟା ଲଗାଓ, କେନ୍ତା କରି ଅନ୍ଧାରେ ଆମେ ଯିମା? ମତେ ଭୂତ ଟାଣି ନବ ପଛପଟରୁ। ଆପଣ ଭୂତ ଅଛି, ଧୀରେ ଧୀରେ କରିକି ଆସ, କିଛି ଦେଖିକି ଦେଖିକି। ଡାକ୍ତର ବାବୁ, ମତେ ଭାରି ଡର ଲାଗୁଛି, ମୁଁ ପୁରା ପଛରେ ଅଛି, ମତେ ଭାରି ଡର ଲାଗୁଛି। କିରଣ ବାବା ମ୍ୟାଡ଼ାମ, ଏଇନ ଡରବାର କିଛି କଥା ନାହିଁ ନ, ମୁଇଁ ଅଛି ପରା, ଗୋଟେ ସାହସ ଲୋକଟେ ଅଛି, ମୁଇଁ ପଛକେ ଯାଉଛି, କିଛି ନାହିଁ ଡର, ମୁଁ ଯାଉଛି ଗୋଟେ ମିନିଟ୍ରୁ। ଆରେ କି କଥା କହୁଛ, ହଁ ଚାଲ ଧୀରେ ଧୀରେ କରି ଚାଲ।
ତମକୁ ସମସ୍ତଙ୍କୁ ଠାକୁରଙ୍କର ଆଣ, କେହି କୁଆଡେ ଯିବ ନାହିଁ, ସମସ୍ତେ ମୋ ପଛରେ ପଛରେ ଆସୁଥିବରେ। ଚାଲ ସିଧା ସିଧା ଚାଲ, କିଛି ଡରବାର ନାଇଁ ନ, ମୁଇଁ ଅଛେ। ଆରେ ମୁଇଁ ଏନ୍ତା କରେ, ମୋର ପଛରେ ଭୂତ ଅଛି, ମୁଁ ଭାବୁଛି ମୋର ପଛରେ ଭୂତ ଅଛି, ମୁଁ ତାକୁ ଏନ୍ତା କରି ସାଙ୍ଗ ହେଇଯିବି ବନ୍ଧୁ ତାର ମୋର, ମୁଁ ଏହା ଡରିବି କ'ଣ। ଚାଲ ଆଗେ ଚାଲ, କି ଠିକ ହେଲା କାହିଁ? ଗୋଟେ ଭୂତ ହେଇକରି ଏନ୍ତା କରି କିଡନାପ କରିକି ନେଇକି ଆସୁଛ, ଯେନ୍ତା ଏଇଟା ଆଗେ ସୁନ୍ଦର ଲାଗିବ। ଇଏରା ମୋର ପସନ୍ଦ ନୁହଁ, ମୁଇଁ ନାଇଁ ଖେଳିବି, ମୁଁ ଟୁକୁଲ ଟୁକୁଲ ମୁଁ ଘରକେ ଯିବି। ଦିଟା ଭୂତକେ କାଣ ଲାଗି ଡାକିଲ? ମୁଇଁ ତ ତମକେ ଦେଖିକି ଡରି ଯାଇଥିଲି, ଆର ଦିଟା ପୁଣି। ତୁଇ ଗୋଟେ କାମ କରୁନୁ, ତୁଇ 10-20 ଟଙ୍କା ନବାର କଥା ନେ, ଆର ତୁ ମତେ ଛାଡ଼ିଦେ। ଆର ତମେ ଦୁଇ ଜଣ ଯଦି ରକ୍ତ ଫକ୍ତ ପିଇବାର ଅଛେ, ତାହେଲେ ମୁଁ ଓ ପଜିଟିଭ ରକ୍ତ ଆଣିକି ଦେଇକି ଦେବି ହସ୍ପିଟାଲରୁ। ଆରେ ଚିକେନ ପକୋଡ଼ା ଯାହା କହିବି ମୁଁ ଖାଇବାର ଲାଗି ଦେବି ତମେ ଦୁଇ ଜଣକେ। ମୁଁ ତ ଏତେ କରି ସ୍ଲିମ୍ ଅଛି, ମୋର କିଛି ନାହିଁ ମିଳିବା, ଛାଡ଼ୁନ। ନୂଆ ବର୍ଷଟାରେ ପିକନିକ କରେ ଆସି ମଣିଷ କୋଉଠି ବାନ୍ଧା ହେଲା, କିଏ ରୋକେ କରିବ ଆମକୁ? ସବୁ ତମରି ଦୋଷ, ତମର ଯୋଗୁ ଆଜି ଏ ଦୋଷ ଭୋଗିବାକୁ ପଡୁଛି। ହେ ଭଗବାନ, ତାକେ ଭାଇନା କୁଲର ଦେଖିକି ଦେଖାଯାଉଛି, ଦେଖରେ ଦଣ୍ଡ ଛି ଏଇଆ ଦେଖାଯାଉଥିଲା ନୁହଁ କି? ଏତିକି ଜିନିଷ ଯାହା କହିଲ, ଏଠି ପିଲା ଛୁଆ ଆସୁଥିଲେ ସବୁ ବାମ୍ପ ନେଇଯାଇଥାନ୍ତେ। ମୁଁ କଣ କଲି? ନାଇଁ ମୁଁ କଣ କଲି, ମୁଁ ତ ହେରେ ଖାଲି ଚେକ୍ କରିବା ପାଇଁ ଆସିଥିଲି, ଆଉ ଏଠି ଆସିକି ଚା କଫି ଭୁତୁଣୀ ହାତରୁ କଣ ପିଇବା ପାଇଁ ଆଇଥିଲି ମୁଁ? ଏ ଯୋଉ ଥଣ୍ଡା ଜାଡ଼ ଶୀତ ହଉଛି, ଏମ୍ବାଳ ଏମ୍ବାଳ ହେଇଯାଉଛି। ଏ ତୁ ତ ଜାଣିଛୁ, ଗରମ ଜିନିଷ ଦେଖିଲା ମାନେ ମୁଁ ଟିକେ ପ୍ରିୟ ଏ ଶୀତ ଦିନରେ, ତାଙ୍କେ ଟିକେ ଗରମ ପାଇଁ ଚା ପିଇବାକୁ ପଳେଇ ଆସିଲି। କଣ ଏମିତି ଅସୁବିଧା ହେଇଗଲା କି? ଅସୁବିଧା ହେଲା କି ସୁବିଧା ହେଲା ସେ କଥା ଜାଣିପାରୁନ, ଆଉ ବଳ ଅଛି, ବଳ ଅଛି ଯେ ସୋନ ପାପୁଡି ଖାଇବ। ଏ ବୃଦ୍ଧ ମାସରେ ତାଙ୍କେ ସେଇଟା ବଳ ନୁହଁ, ସେଇଟା ହଉଛି ବାଳ। ବାଳ ବଳ ଭିତରେ ବାଳ କୋଉଠୁ ପଶିଲା? ହଉ ବାଳ ଥିବ ଯେ ସୁନ ପମ୍ପୁଡ଼ି ଖାଇବ, ଆଉ ତମର ତ ଯୋଉ ବାଳ ଅଛି ତାଙ୍କୁ ନେଇକି ସେ କିଅଣ ସୁନ ପମ୍ପୁଡ଼ି ଖାଇବ? ବାଳ ନଥିଲେ କଣ ହେଲା, ବଳ ତ ଅଛି ସିଏ ଉପରେ ବି। ସେ ଭୁତୁଡ଼ିକୁ ଦେଖ, ଇଏ ଦେହ ଉପରେ ଯାହା କପଡ଼ା ଥିଲା ତାକୁ ନେଇଗଲା, ଘଣ୍ଟା ନେଇଗଲା, ଚେନ୍ ନେଇଗଲା, ମୁଦି ନେଇଗଲା, ବାଘ ବାଘ ଖାଲି ଦୟା କଲା ମୋ ଚଷମାଟାକୁ ସେ ଛାଡ଼ି ଦେଇଛି। ଚଷମା ଛାଡ଼ି ଦେଇକି ଯାଇଛି? ଏ ହୃଦାନନ୍ଦ ବାବୁ, ତତେ କହୁଛି ସେ ଭୁତୁଣୀ ନ ତମକୁ ପ୍ରେମ କରୁଛି। ବାଘ ବାଘ
ପ୍ରେମ କରୁଛି ନା ଛେନା ଗୁଡ଼ କରୁଛି ରାଣ ଡେଙ୍ଗିଟା ଅଛି ମାନେ ଯେ ଯୋଉ ତମ୍ବି ଡେଙ୍ଗା ତାଙ୍କ ଡେଙ୍ଗା ପତ୍ର ପତ୍ରା ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ ସାହୁ ପ୍ରଭୁ ଏ ଗରିବ ଦିନ ଦୁଃଖୀ ମାନଙ୍କୁ ଏଠୁ ଉଦ୍ଧାର କର ଡାକୁଟାଓ ଡାକୁଟାଓ ବୋଲିକି ଡାକ ଭକ୍ତି ଭାବରେ ଡାକ ଯେତେବେଳେ ଠାକୁର ଆସି ପହଞ୍ଚିବେ ମତେ ଟିକେ ଉଠେଇ ଦବ ମୁଁ ଟିକେ ରେଷ୍ଟ ନଉଛି ତାଙ୍କ ବିଲକୁଲ ବି ନାଇଁ ଜାଣବ ମତେ ସେ ତାଙ୍କ ନେଇକି ପଳେଇ ଯାଉଥିଲା ଆର ମୁଁ କେନ୍ଦା କରି ବଞ୍ଚି ଆସିଲି ମୁଁ ନିଜେ ନାଇଁ ଜାଣିପାରେ ଭାଙ୍ଗି ଯାଇ ଯାଉ ମାର ତାଙ୍କେ ମାର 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 ଭଲ ଭାବରେ ମାର ତାଙ୍କେ ଦିଅ ଗୋଟେ କିରୁ କିରୁ ଗୋଟା ଦୌଡ଼ ଆଣ ଆକୁ ବାନ୍ଧି ଦବା ଚାଲ ଦୌଡ଼ କୋଉଠୁ ଆଣିବି ଜଙ୍ଗଲ ମଧ୍ୟ ଦୌଡ଼ କୋଉଠୁ ଆଣିବି ଦୌଡ଼ା କେନ୍ଠାରୁ ଆଣିବି ମାନେ ଆରେ ପେଟର ଶାନ୍ତି ଲାଗିଛ ତମେ ଖାଇବା ନେଇକରି ଆସିପାରୁଛ ତାର ବେଲେ କାଣା ଲାଗି ତମେ ଗୋଟେ ଦୌଡ଼ାଟେ ନେଇକରି ନାଇଁ ଆସୁଛ ସମୀର ତମର ମଥାଟା କାଣା ମାଡ଼ ହେଇଛି କାଏ ଆମେ ପିକନିକ୍ କରିବାର ଲାଗି ଆସୁ ନା ଏଠି ଚୋର ଧରିବାର ଲାଗି ଆସୁଛେ ଦୌଡ଼ି ଧରିକରି ଆସମୁ ଓହୋ ଜ୍ୟୋତି ମ୍ୟାଡମ୍ ଆରେ ନିଜ ନିଜ ଭିତରେ କାହିଁକି ଝମିଲା କରୁଛ କହିଲ ଆଗେ ଦୌଡ଼ାଟା ଆଣ ଆକୁ କେମିତି ବାନ୍ଧିବା ବ୍ୟବସ୍ଥା କର ଯା ଆଉ ଟିକେ ଜଲ୍ଦି ଆଣ ମୁଁ ଦିଟା ବସେ ମୋ ପାଟି ଜପିକି ମତେ ନାମ କସିଲା ହା ମୁଁ ଧରିଛି ମାର ଜଙ୍ଗଲ ଭିତରେ ମଣ ମଣ ଖାଇ ଦେଇଥିଲେ କଣ ସେମାନେ ମିଳି ଯାଇଛି ପରେ କରବା ହଉ ଏଟାକୁ ନ ବାନ୍ଧିଲେ ଏଟା ଆମକୁ ମାରିଦବା ଭଲ ତା ପୁଲିସ ମାନେ ସତ କଥା କହିଛୁ କଣ କରିବି ମୋ ମନରେ କିଛି ପଶୁନି
ତତେ ଛାଡ଼ିବି ନାହିଁ ରେ ପୁଅ। କୋଳାସ ଗୋଛା ତା ହାତରେ ପଡ଼ିଛୁ। ପପେ ପପେ ପେ ତା ପେ ନା ତା ମୋ ପାଟିକି ଅଖାଡ଼ୁଆ ପୋଡ଼ା ମୁହଁକୁ ଆଜି ମୁଁ ଛାଡ଼ିବିନି। ତତେ ଦଉଛି ରହିଥା। ସମୀର ଗୋଟେ କାମ କର, ଆର ପେଟରେ ଗୋଟେ ଇଞ୍ଜେକ୍ସନ୍ ଫୁଡ଼ି ଦିଅ। ଆଉ କୁଆଡ଼େ ବି ନେଇ ଯାଇପାରବା, ଆମେ ସେତିକି ଭିତରେ କାଣା କରବା, ପୋଲିସକେ ଡାକିଦେବା। ତମେ ଏକଦମ ଗୋଟେ ପୁରା ପରଫେକ୍ଟ କଥା କହିଛ। ଆର ତମେ ଗୋଟେ କାମ କର, ମୋର ବ୍ୟାଗ୍ରୁ ତମେ ଇଞ୍ଜେକ୍ସନ୍ଟା ନେଇକରି ଆସ। ମୁଁ ତ ସବୁବେଳେ ଧରିକରି ବୁଲେ, ସେଟାକେ ଭଲ ଭାବରେ ନେଇକରି ଆସ ଆର ଦେଇଦେବା ପଛରେ ପୁରା ଦେବା ଅଲଗା କରିକି। ହଁ ନେଇକରି ଆସ। ଡାକ୍ତର ବାବୁ ଇଞ୍ଜେକ୍ସନ ମାର, ଇଞ୍ଜେକ୍ସନ ମାର। ତା ପେ କହୁଛି କ'ଣ ଖୋଲୁଛ? ହଉନି ତାକୁ ଡର, ଭଲ ଭାବରେ ଡର ତାକୁ ଯାଇ। ପୁଣି ଗଡ଼ବଡ଼ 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 ପୁଣି ଗଡ଼ବଡ଼। ଆରେ ପୁଣି ଗଡ଼ବଡ଼ରେ।